एक्सक्यूज मी, जा कोई भी सत कोई भी। आत्मार अदालत, पंचायत रो अदालत, आईन रो अदालत, आउ ईश्वरंकर अदालत, किंतु ये होची तरंगर पंचम अदालत। काठगड़ा को आसिबे आपणकर अभियुक्त माने, आउ मु जेरा करिबी आपणकर एडवोकेट, जनतांकर एडवोकेट। ମୁଁ ଜଣେ ଆଡଭୋକେଟ, ସାଧାରଣ ଜନତାଙ୍କ ଆଡଭୋକେଟ। ଜନତାଙ୍କ ଅଭିଯୋଗପୂର୍ଣ୍ଣ ଆଙ୍ଗୁଳି ଯାହା ଉପରକୁ ଉଠିବ ମୁଁ ତାଙ୍କୁ ଜେରା କରିବି ତରଙ୍ଗ ଅଦାଲତରେ, ଆଉ ମୋ ପ୍ରଶ୍ନକୁ ସାମ୍ନା କରିବେ ଅଭିଯୁକ୍ତମାନେ। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ବିଲେଇ ଆଖି ବୁଜି କ୍ଷୀର ପିଇଲା ପରି ଆପଣ ବି ଯଦି କାହା ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଉ ଭାବୁଛନ୍ତି ଆପଣଙ୍କୁ କେହି ବି ଜବାବ ମାଗିବନି, କେହି ବି ଆପଣଙ୍କୁ ଦଣ୍ଡ ଦେବନି, ତାହେଲେ ଭୁଲି ଯାଆନ୍ତୁ। खूब शीघ्र जनता तरफ मु आपनकु जवाब मागिबि। सावधान। एक्सक्यूज मी, जा कहिबि सत कहिबि।